ଦେଖନ୍ତୁ ସବୁ ବାପା ମାଆଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ପିଲାମାନଙ୍କୁ ଗାଡ଼ି ଧରି ଦେଉଛନ୍ତି ଗୋଟେ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଲେଖା ଗାଡ଼ି ଦାମ, କିନ୍ତୁ ଗୋଟେ DL ବାହାର କରିକି ଦେଉନାହାନ୍ତି ପିଲାମାନଙ୍କୁ, ଯେଉଁଟାକି 1000-1200 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କ ପିଲାମାନେ ଗାଡ଼ିଟେ ଯେତେବେଳେ ଆପଣଙ୍କ ଘର ପାଖରୁ ନେଇକି ବାହାରି ଯାଉଛନ୍ତି, ତ ଆପଣ ବି ଆଶା ଛାଡ଼ି ଦେଇଥିବେ ଯେ ଆମ ପିଲା ଘରକୁ ଫେରିବ କି ନାହିଁ। ତ ସେଇଭଳିଆ ଗୋଟେ ଜିନିଷ, ଗାଡ଼ିଟା ଯେତେବେଳେ ଆପଣ ଦେଇକି ଛାଡ଼ି ଦେଉଛନ୍ତି ବାହାରକୁ, ପିଲାମାନଙ୍କୁ ନେଇକି ବାହାରି ଗଲେ ପିଲାମାନେ ଆପଣଙ୍କର, ତ ଆଗରେ ଯାଇକି ସାମ୍ନାରେ ଯାହାକୁ ଆକ୍ସିଡେଣ୍ଟଟି କରୁଛନ୍ତି ତାଙ୍କର କ'ଣ ଅବସ୍ଥା ହେବ, ୟାଙ୍କର କ'ଣ ଅବସ୍ଥା ହେବ, ସେ ଗାଡ଼ିରେ କ'ଣ ଅବସ୍ଥା ହେବ, ସେଇଟା ଆପଣ ଚିନ୍ତା କରୁନାହାନ୍ତି। କମ୍ ସେ କମ୍ DLଟା ଦିଅନ୍ତୁ, ପୁଲିସ୍ କେସ୍ରୁ ସେମାନେ ବଞ୍ଚନ୍ତୁ। ମୋର ଆଖି ସାମ୍ନାରେ ଯେଉଁଟା ଘଟିଲା 2-3 ଦିନ ଆଗରୁ, ସେ ବାଇକ୍ରେ ମୁଁ ବି ବସିଥିଲି, ତ ଜଷ୍ଟ ମୁଁ ଓହ୍ଲେଇ ଗଲି, ଆଉ ସେମାନେ ଖାଲି ବାଲେଶ୍ୱର ବ୍ରିଜ୍ଟାକୁ ଚଢ଼ିଛନ୍ତି, ଆଉ ବାଲେଶ୍ୱର ବ୍ରିଜ୍ ମଝାମଝିରେ ସେମାନେ ପଡ଼ିଛନ୍ତି। ତ ଆପଣ ହିସାବ କରିଥିବେ 100 ମିଟର 150 ମିଟରର ଡିଷ୍ଟାନ୍ସ ଭିତରେ ସେମାନେ ପଡ଼ିଲେ, ଯାହାକି ଆଜି ପର୍ଯ୍ୟନ୍ତ ସେ ପିଲାଟାର ଗୋଡ଼ ବି ଠିକ୍ ହେଇନାହିଁ, ଆଜି ପର୍ଯ୍ୟନ୍ତ ସେ ବି ପଟି ଚାଲିଛି, ତା'ର ଷ୍ଟିଚ୍ ବି ପଡ଼ିଛି। ଆପଣମାନେ ଚିନ୍ତା କରିଦେଇ ଗୋଟେ ରାଣୀ ପଣ୍ଡା କେସ୍ ଗୋଟେ ହେଇଗଲା ମଝିରେ, ସେ ପିଲା ବର୍ତ୍ତମାନ ଚାଲିଗଲା, ସେ ଆଉ ନାହିଁ ଯେ କହିବନି ଯେ ରାଣୀ ପଣ୍ଡା ଗାଡ଼ି ଜୋର ଚାଲିଥିଲା କି ଆ ଗାଡ଼ି ଜୋର ଚାଲିଥିଲା। ଭୁଲଟା ତ ରାଣୀ ପଣ୍ଡାର ଥିଲେ ବି ସେ ବର୍ତ୍ତମାନ ମାଫ, କାରଣ ତାକୁ କେହି ଦେଖିନାହାନ୍ତି। ତା ଡ୍ରାଇଭର କହିଲା ସେଇ ଗାଡ଼ିଟା ଆଗରୁ ଆସିଲା ଜୋରସେ, ମୋତେ ଆସିକି ପିଟି, ହେଇଗଲା କାମ ଫିନିସ୍, ପାଖରେ କେହି ନାହାନ୍ତି, ଦେଖିନାହାନ୍ତି। ତ ସେଇଭଳିଆ ଆପଣଙ୍କ ପିଲାମାନଙ୍କ ସାଙ୍ଗରେ ନ ହଉ। ତ ମୋର ଗୋଟେ ରିକ୍ୱେଷ୍ଟ ସବୁ ବାପା ମାଆମାନଙ୍କୁ, ଓଡ଼ିଶାର ସାରା ଇଣ୍ଡିଆ ଭିତରେ, ପିଲାମାନଙ୍କୁ ଗାଡ଼ି ଦେବା ଆଗରୁ ତାଙ୍କ DLଟା ଆଉ ତାଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ କରିଦିଅନ୍ତୁ। କମ୍ ସେ କମ୍ ଆପଣମାନଙ୍କୁ ବି ହେଲ୍ପ ହେବ, ଆଉ ଆକ୍ସିଡେଣ୍ଟ ହେଲେ ବି କାମରେ ଲାଗିବ ସେ ଜିନିଷଟା। ହେଲା କି? ଥ୍ୟାଙ୍କ ୟୁ।